ବ୍ରିସବେନରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ 33 ବର୍ଷ ପରେ ଗାବାରେ ହାରିଲା କଙ୍ଗାରୁ ଦଳ 2-1ରେ ବର୍ଡର ଗାଭାସ୍କର ସିରିଜର କବ୍ଜା ଏସଗିଲ୍ ଓ ରିଷଭ ପନ୍ଥଙ୍କ ଧୂଆଧାର ବ୍ୟାଟିଂ ରାଜ୍ୟରେ ଥମୁନି ଲଜ୍ଜା ସୁବର୍ଣ୍ଣପୁରରେ କାମ କରିବାକୁ ଡାକି ନେଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ସୋନପୁର ଥାନାରେ ପରିବାର ପକ୍ଷରୁ ଏତଲା ଟିଟିଲାଗଡ଼ ବାଲେଶ୍ୱରରୁ ଆସିଲା ଦୁଷ୍କର୍ମ ଅଭିଯୋଗ ଚାଷୀଙ୍କ ପାଇଁ ନୁହେଁ ମିଲରଙ୍କ ପାଇଁ ଓକିଲାତି କରୁଛି ବିଜେଡି କେନ୍ଦ୍ର ସରକାରଙ୍କ ଚିଠିକୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର ରାଜ୍ୟରୁ ନିଆଯିବ ସମସ୍ତ ଚାଉଳ ଉଷୁନା ବଦଳରେ ଅରୁଆ କରିବାକୁ ମିଲରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସରକାର ବଢୁଛି ବାଣୀବିହାର ଟେନସନ ଛାତ୍ରଙ୍କ ସହ ଆଲୋଚନା କଲେ କୁଳପତି ଅଣଛାତ୍ରଙ୍କୁ ହଟାଇବା ପାଇଁ କଡ଼ାକଡ଼ି କରାଯିବ ପରିଚୟପତ୍ର ଯାଞ୍ଚ କ୍ୟାମ୍ପସରେ ବିଜେଡି ଛାତ୍ରନେତା ପ୍ରଚାରକୁ ନେଇ ମୁହାମୁହିଁ ହୋଇଥିଲେ ଛାତ୍ର ଅଣଛାତ୍ର କଂଗ୍ରେସ ଭବନରେ ଉତ୍ତେଜନା ଯୁବ କଂଗ୍ରେସ ସଭାପତି ଚୟନକୁ ନେଇ ଅସନ୍ତୋଷ 50ରୁ ଅଧିକ କର୍ମୀଙ୍କ କଂଗ୍ରେସ ଭବନ ଆଗରେ ହୋହାଲ୍ଲା ଟିକା ଏବେ ନ ନେଲେ ଆଗକୁ ମିଳିବନି ମାଗଣା ସଠିକ୍ ସମୟରେ ଟିକା ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିବା ଆଉ 334,500 ଡୋଜ୍ କୋଭିସିଲ୍ଡ ସୁବର୍ଣ୍ଣପୁର ପାଲିଗାଁରେ ଅଘଟଣ ବାପାକୁ ହତ୍ୟା ପରେ ଶବ ପୋତିଦେଲା ନାବାଳକ ପୁଅ ସାମାନ୍ୟ ପାଟିତୁଣ୍ଡରୁ ହତ୍ୟାକାଣ୍ଡ ଘଟଣାକୁ ଅଭିଯୁକ୍ତକୁ ନେଇ ବୀର ମହାରାଜପୁର ପୋଲିସର ଛାନ୍ଭିନ୍ ଶେଷରେ ରକ୍ତ ରଞ୍ଜିତ ହେଲା ଶୁଳିଆ ପୀଠ କଟକଣା ସତ୍ତ୍ୱେ ବଲାଙ୍ଗୀର ପ୍ରସିଦ୍ଧ ଶୁଳିଆ ଯାତ୍ରାରେ ପଡ଼ିଲା ବଳି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦୋକାନ ବଜାର ବନ୍ଦ